ବନ ପାହାଡ଼ ଘେରା ମାଲକାନଗିରିରେ ପ୍ରକୃତିର ଅନନ୍ୟ ଶୋଭା ରାଜି ରହିଅଛି, ହେଲେ ସଦୁପଯୋଗ କରିବାରେ ବିଫଳ ହେଉଛନ୍ତି ଜିଲ୍ଲା ପ୍ରଶାସନ। ପାହାଡ଼ କାଟି କରି ଗାଁ ପାଖକୁ ନେଇ ଆସିଲେ ଝରଣାର ଝର, ଯାହା ଜିଲ୍ଲା ପ୍ରଶାସନ କରିପାରିନଥିଲା। ଝରଣାର ଝରଝର ପାଣି ଯୋଗୁଁ ଏବେ ହସୁଛି ପାହାଡ଼ିଆ ଅଞ୍ଚଳର କ୍ଷେତ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ମଦକାପଦର ପଞ୍ଚାୟତରେ ରହିଛି ଗୁମ୍ମା ଝରଣ ଗାଁ। ଗାଁଠାରୁ ମାତ୍ର କିଛି ଦୂରରେ ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ଥାଇ ମଧ୍ୟ ଗାଁଟି ସମ୍ପୂର୍ଣ୍ଣ ରୂପେ ପାଣିର ଶୋଷରେ ଥିଲା ଶୋଷିଲା। 50 ପରିବାରର ଥିବା ଏହି ଗାଁରେ ପାଣିର ସମସ୍ୟା ଥିଲା, ହେଲେ ଗୁହାରି ଶୁଣିନଥିଲା ପ୍ରଶାସନ। ଶେଷରେ ଶୋଷରେ ଥିବା ଗାଁ ଲୋକେ ଭିଡ଼ିଲେ ଅଣ୍ଟା, ପାହାଡ଼ କାଟି ଧାର ଜରିଆରେ ଝରଣା ଝରକୁ ଦେଖାଇଦେଲେ ଗାଁର ବାଟ। ପାଣି ପାଇଁ ବୋଲି ଆମ ଗାଁ ଲୋକ ବେଶୀ ହଇରାଣ ହେଉଛୁ, ପ୍ରଶାସନକୁ ଜଣେ ଜଣେ ଆମେ ହଇରାଣ ହୋଇଗଲୁ, ପ୍ରଶାସନ ଆମର କଥା କିଛି ଶୁଣିଲା ନାହିଁ। ସମସ୍ତେ ଆମର ଗ୍ରାମବାସୀ ମିଶିକି ଆମେ ସେ ଯେଉଁ ପାଣି ଝରଣା ପାଣି ଯେଉଁଟା ଯାଉଥିଲା ବାହାରେ, ଯେ ଗାଁକେ ଆମେ ଆଣିପାରୁନଥିଲୁ, ସେ ପାଣି ଆମେ ସବୁ ଗାଁବାସୀ ମିଶିକି ସେ ଝରଣା ପାଣିକୁ କାଟିକି ଆମର ଜମିରେ ଧରିକି ଆସିଲୁ। ବରଂ ସେ ପାଣି ଆମେ ବ୍ୟବହାର କରୁଛୁ ଆଉ ସେ ପାଣି ମଧ୍ୟ ପିଉଛୁ ଆମେ। ଏଥିପାଇଁ ଆମେ ସରକାରକୁ ଜଣେ ଜଣେ ବହୁତ ହଇରାଣ ହୋଇଗଲୁ, ସରକାର ଆମର କୌଣସି କଥା ରଖିଲା ନାହିଁ, ବାଧ୍ୟ ହେଇକି ଆମେ ଗାଁବାଲା ସବୁ ମିଶିକି ଏସବୁ ଏ ପ୍ରକାର କାମ ଆମେ କରିଅଛୁ। ଚାଷବାସ ପାଇଁ ବି ସେମିତି ହଇରାଣ ହେଉଥିଲୁ, ହେଲେ ଏବେ ଗାଁର ଲୋକ ସବୁ ମିଶିକିନା ଆମେ ଏ ପାହାଡ଼କୁ କାଟିକିନା ସେ ଝରଣାକୁ ଆମେ ସେ ଜମି ଆଡ଼କୁ ନେଇ ଆସିଲୁ, ତ ଏବେ ଟିକେ ଭଲ ସୁବିଧା ହେଉଛି। ଆଗରେ ବଡ଼ ବଡ଼ ଅଫିସରମାନଙ୍କୁ ବି ଜଣେଇଥିଲୁ, କିଛି ବି ହେଲ୍ପ କଲେନି, ଆଉ ସେଥିପାଇଁ ବୋଲି ସବୁ ଗାଁର ଲୋକ ଆମେ କଥାବାର୍ତ୍ତା ହେଇକିନା ସେଇଟା କରିଛୁ ଯେ ଆମକୁ ଟିକେ ସୁବିଧା ହେଉଛି। ଏବେ ଗାଁର ଅତି ନିକଟତର ହେଇଛି ଝରଣାର ଝର, ଶୋଷ ମେଣ୍ଟାଇବା ସହ ହସୁଛି ଆଦିବାସୀ ଇଲାକାର ଏହି ଗାଁର ହଜାର ହଜାର ଏକରର କ୍ଷେତ। ଏହି ଗାଁର କ୍ଷେତରେ ଫଳିଛି ଭଳିକି ଭଳି ପନିପରିବା। ଝରଣାର ଝର ଏବେ ଏହି ଗାଁ ପାଇଁ ଅମୃତର ଝର। ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ଉନ୍ନତିକରଣ ପାଇଁ ଦାବି ରଖିଛନ୍ତି ଏହି ଗାଁ ଲୋକେ। ବିଶେଷ କରି ଆପଣଙ୍କର ବଣ୍ଡା ଏବଂ ଡିଡ଼ାଇ ଦୁଇଟା ପ୍ରୋଜେକ୍ଟ ଚାଲିଛି, ସେହି ଅଞ୍ଚଳରେ କୃଷି କାର୍ଯ୍ୟ ପାଇଁ ଅଗ୍ରାଧିକାର ଦିଅନ୍ତୁ ଏବଂ ଗ୍ରାମବାସୀମାନେ କିପରି ସରକାରଙ୍କୁ ବିଶ୍ୱାସ କରିବେ ଏବଂ ତାଙ୍କର ଫସଲ ଚାଷ ଗୁଡ଼ିକ ସଫଳ ହେବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ, ଏବଂ ଗ୍ରାମବାସୀ ଆଜି ଯେଉଁ କାମ କରିଛନ୍ତି ନିଶ୍ଚିନ୍ତ ସରକାରଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ। ଝରଣାର ଝର ଶୋଷ ମେଣ୍ଟାଉଥିବା ଏହି ଗୁମ୍ମା ଝରଣା ଗାଁ ଗ୍ରାମବାସୀଙ୍କର ଅପ୍ରାଣ ଚେଷ୍ଟା ଆଜି ଗାଁର ଶୋଷ ମେଣ୍ଟାଇବା ସହିତ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦର୍ଗସ୍ 13।